ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମାର୍ଗଶିର ମାସ ଗୁରୁବାର ସ୍ପେଶିଆଲ, ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠା। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏଥିପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ 2.5 କପ୍ ପାଣି ଆଡ଼୍ କରିବା। ଅଧା ଚାମଚ ଲୁଣ ଓ 4 ବଡ଼ ଚାମଚ ଚିନି ମଧ୍ୟ ଆଡ଼୍ କରିଦେବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା ଓ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣି ମଧ୍ୟ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଯେଉଁ ମେଜରମେଣ୍ଟ କପ୍ରେ ମୁଁ ପାଣିକୁ ମେଜର କରିଥିଲି, ସେହି ମେଜରମେଣ୍ଟ କପ୍ରେ ହିଁ ଆପଣ ଚାଉଳକୁ ମେଜର କରିବେ। ମୁଁ 2.5 କପ୍ ପାଣି ପାଇଁ 1.5 କପ୍ ଚାଉଳ ଚୁନା ନେଇଛି। ବର୍ତ୍ତମାନ ଚାଉଳ ଚୁନାକୁ ମଧ୍ୟ ଆଡ଼୍ କରିଦେବା। ଅଳ୍ପ ଅଳ୍ପ କରି ଆଡ଼୍ କରିବା, ନହେଲେ ବିଣ୍ଡା ବିଣ୍ଡା ହୋଇଯିବ। କଣ୍ଟିନ୍ୟୁଅସଲି ଗୋଳଉଥିବା ଓ ଚାଉଳ ଚୁନାକୁ ଆଡ଼୍ କରୁଥିବା। ଭଲ ଭାବରେ ଚାଉଳ ଚୁନାକୁ ପାଣି ସହିତ ମିକ୍ସ କରିନେବା ଓ ଜନ୍ତୁଣିକୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 3ରୁ 4 ମିନିଟ୍ ହୋଇଗଲାଣି, ଜନ୍ତୁଣି ମଧ୍ୟ ବଢ଼ିଆ ସେ ସିଝିଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଜନ୍ତୁଣିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଏହାକୁ ବର୍ତ୍ତମାନ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦଶପୁର ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ମଧ୍ୟରେ ମୁଁ ନେଇଛି 1 କପ୍ ନଡ଼ିଆ କୋରା, ଅଧ କପ୍ ଛେନା ଓ 1 କପ୍ ଗୁଡ଼। ବର୍ତ୍ତମାନ ମସଲା ଗୁଡ଼ାକ ଦେଖିନେବା। ମସଲା ଭିତରେ ମୁଁ କ'ଣ କ'ଣ ନେଇଛି? ଚାରୋଟି ଅଳେଇଚ, 1 ଛୋଟ ଚାମଚ ଗୋଲମରିଚ, 3ରୁ 4ଟି ଲବଙ୍ଗ, ଗୋଟିଏ ତେଜପତ୍ର, 1 ଇଞ୍ଚ ଅଦା, ଗୋଟେ ବଡ଼ ଅଳେଇଚ ଓ ଟିକେ ଖାଇବା କର୍ପୂର। ବର୍ତ୍ତମାନ ସବୁ ମସଲାକୁ ଏବେ ଆମେ ଦରଦରା କରି କୁଟି ନେବା। ଆପଣ ଚାହିଁଲେ ଶିଳରେ ମଧ୍ୟ ବାଟି ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ମସଲାକୁ ଭଲ ଭାବରେ କୁଟି ନେଇଛି। ବର୍ତ୍ତମାନ ଚାଲନ୍ତୁ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରିନେବା ଓ କଡ଼େଇରେ 1 କପ୍ ଗୁଡ଼କୁ ଆଡ଼୍ କରିବା। 1 କପ୍ ନଡ଼ିଆ କୋରାକୁ ମଧ୍ୟ ଦେଇଦେବା ଓ ଅଧ କପ୍ ଛେନାକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା ଓ 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କଲା ପରେ ଗୁଡ଼ ନଡ଼ିଆ ଆଉ ଛେନା ସହିତ ବଢ଼ିଆ ଭାବରେ ମିଶିଗଲାଣି ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହୋଇଗଲାଣି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଦରଦରା କରି କୁଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା ଓ ମସଲାକୁ ଛେନା ଓ ନଡ଼ିଆ ସହିତ ଆହୁରି 2 ମିନିଟ୍ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ବର୍ତ୍ତମାନ ପୁର ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଏହାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଥଣ୍ଡା କରି ରଖିଥିବା ଜନ୍ତୁଣିକୁ ମଧ୍ୟ ଭଲ ଭାବରେ ଚକଟି ନେଇଛି। ପୁରା ନରମ କରି, ସଫ୍ଟ କରି ଚକଟି ନେଇଛି। ବର୍ତ୍ତମାନ ଆମେ କ'ଣ କରିବା? ହାତରେ ଅଳ୍ପ ଟିକେ ତେଲ ଲଗାଇ ନେବା। ବର୍ତ୍ତମାନ ଜନ୍ତୁଣିରୁ ଅଳ୍ପ ଟିକେ ଗୁଳା ନେଇ ତାକୁ ଆମେ ମଣ୍ଡା ପିଠା ଗଢ଼ିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ ପିଠାଟିକୁ ଗଢ଼ିବେ। ମଝିରେ ବର୍ତ୍ତମାନ ଆମେ ଫିଲିଙ୍ଗସଟା ବା ପୁରଟାକୁ ଦେଇଦେବା। ପୁର ଦେଇସାରିଲା ପରେ ପିଠାଟିକୁ ଭଲ ଭାବରେ କ୍ଲୋଜ୍ କରିନେବା। ଧ୍ୟାନ ରଖିବା ଯେପରି ପିଠାଟି ଫାଟି ନଯାଏ। ଟିକେ କେୟାରଫୁଲି ପିଠାକୁ ଗଢ଼ିବା। ପିଠାରେ ଯଦି ଟିକେ ବି କ୍ରେକ୍ ହେବ, ତାହେଲେ ପିଠାଟି ଫାଟିବାର ବହୁତ ହି ସମ୍ଭାବନା ରହିଥାଏ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ମଣ୍ଡା ପିଠାକୁ ଗଢ଼ି ନେଇଛି। ବର୍ତ୍ତମାନ ଆମେ ପିଠାଗୁଡ଼ାକୁ ସିଝେଇବା। ବର୍ତ୍ତମାନ ପିଠାଗୁଡ଼ାକ ସିଝେଇବା ପାଇଁ ମୁଁ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟିଏ ଏଭଳି ଜାଲି ପ୍ଲେଟ୍କୁ ରଖିଦେଇଛି। ତା ଉପରେ ପିଠାଗୁଡ଼ାକୁ ରଖିଦେବା। ଆପଣ ଚାହିଁଲେ ଆପଣ ଇଡଲି ଷ୍ଟାଣ୍ଡରେ ମଧ୍ୟ ବା ଇଡଲି କୁକରରେ ମଧ୍ୟ ଏହାକୁ ସିଝେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପିଠାକୁ ଷ୍ଟିମରରେ ଦେଇଦେଇଛି। ବର୍ତ୍ତମାନ ଗୋଟିଏ ଢାଙ୍କୁଣୀ ଢାଙ୍କିଦେବା ଓ 5ରୁ 7 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ହୋଇଗଲାଣି, ବର୍ତ୍ତମାନ କାଢ଼ିଦେବା। ଦେଖନ୍ତୁ, ପିଠା ଗୁଡ଼ାକ ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ବର୍ତ୍ତମାନ ବହୁତ ହି ବଢ଼ିଆ ଭାବରେ ଦଶପୁର ଦିଆ ମଣ୍ଡା ପିଠା ପ୍ରସ୍ତୁତ ହୋଇଯାଇଛି। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଦଶପୁର ଦିଆ ମଣ୍ଡା ପିଠା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଏହି ମାର୍ଗଶିର ମାସ ଗୁରୁବାରରେ ଏହାକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ତେବେ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଥିଲେ ଲାଇକ୍ କରିନେବେ। ତେବେ ରହୁଛି, ନମସ୍କାର।